ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ। ରହି ଆଜି ଘର ଲୋକଙ୍କ ଆଗରେ ପ୍ରମାଣ କରାଇ ଦେଉଛି ଯେ ଦୁର୍ଗା ହେଉଛି ଚିକି ବୋଲି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିବାକୁ ପାଇବେ ମାଧବୀ ରୁହିକି କହୁଛନ୍ତି, ତୁ ଯେଉଁ ଫିଙ୍ଗର ପ୍ରିଣ୍ଟ କରିବାକୁ ଦେଇଛୁ ସେଥିରେ କ'ଣ ଚିକିର ସତ ସାମ୍ନାକୁ ଆସିବ? ଆଉ ତାପରେ ରୁହି କହୁଛି, ହଁ ଆଣ୍ଟି, ସେ ରିପୋର୍ଟ ଆସିବା ପରେ ମୁଁ ସମସ୍ତଙ୍କ ଆଗରେ ପ୍ରମାଣ କରିଦେବି ଯେ ଦୁର୍ଗା ହେଉଛି ଚିକି। ମାଧବୀ ଆଉ ରୁହି କଥା ହେଉଥିବା ସମୟରେ ଯଶୋଦା ସେମାନଙ୍କର କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାନ୍ତି। ରୁହି ମାଧବୀକୁ କହୁଛି, ଜଣକର ଫିଙ୍ଗର ପ୍ରିଣ୍ଟରୁ ହିଁ ସେ ଲୋକର ପରିଚୟ ମିଳିଯିବ। ସେ ତାର ନାଁ ରୂପକୁ ବି ଯେତେ ବଦଳାଇଲେ ଫିଙ୍ଗର ପ୍ରିଣ୍ଟ କେବେ ବଦଳି ଯିବନି। ରୁହିଙ୍କ ପାଖରୁ ଏମିତିକା କଥା ଶୁଣିଲା ପରେ ଯଶୋଦା ମନେ ମନେ କହୁଛନ୍ତି, ତା ମାନେ ଏମାନେ ଦୁର୍ଗାର ଫିଙ୍ଗର ପ୍ରିଣ୍ଟ ନେଇଯାଇଛନ୍ତି। ଏମିତି କହିକି ଯଶୋଦା ଘରେ ବାହାରକୁ ଚାଲି